Dear student, welcome to our channel. ଆମେ ଆଜି ଇଂଲିଶ ବାକ୍ୟ ଉପରେ ଆଲୋଚନା ରଖିଛେ। ଆଚ୍ଛା, ଯେତେବେଳେ ଇଂରାଜୀରେ ଆମେ ବାକ୍ୟ ଲେଖନ୍ତି, ଆମକୁ ତ ସାର୍ ସବୁ ଶିଖେଇଛନ୍ତି, ଆଗେ ସବଜେକ୍ଟ ଲେଖିବ, ତାପରେ ଭର୍ବ ଲେଖିବ, ତାପରେ ଅବଜେକ୍ଟ ଲେଖିବ ବା କମ୍ପ୍ଲିମେଣ୍ଟ ଲେଖିବ, ତାପରେ ଆଡଜଙ୍କ୍ଟ ଲେଖିବ। ପିଲାମାନେ, ତମେ ଜାଣିଛ କି ଯେ କି ବାକ୍ୟର ସବୁ କର୍ମ କ'ଣ? ବାକ୍ୟର ପରିପୂରକ କିଏ, ଯାହାକୁ କମ୍ପ୍ଲିମେଣ୍ଟ କୁହାଯାଏ? ବାକ୍ୟର ଅତିରିକ୍ତ ଅଂଶ କିଏ? ଏଗୁଡ଼ିକ ସାଧାରଣତଃ ଆମର ଭର୍ବ ପରେ ଲାଗୁ ହୋଇଥାଏ। ତେଣୁ ଯଦି ତମେ ପ୍ରାଇମେରୀ ଷ୍ଟୁଡେଣ୍ଟ ହେଇପାର ବା ସେକେଣ୍ଡାରୀ ଷ୍ଟୁଡେଣ୍ଟ, ହାଇସ୍କୁଲ ଷ୍ଟୁଡେଣ୍ଟ ହେଇପାର, କିନ୍ତୁ ମୋର ତୁମକୁ ଅନୁରୋଧ, ଭିଡ଼ିଓଟିକୁ ଦେଖ। ପ୍ରକୃତରେ ପରିପୂରକ କ'ଣ ଜାଣ, ପ୍ରକୃତରେ ବାକ୍ୟର ଅତିରିକ୍ତ ଅଂଶ କ'ଣ ଜାଣ, ଏଗୁଡ଼ିକ କେମିତି କାମ କରନ୍ତି, କୋଉଠି ବ୍ୟବହାର ହୁଅନ୍ତି, କ'ଣ କରନ୍ତି, ସବୁ ଡିଟେଲ ଆଲୋଚନା ଆମେ ରଖିଛନ୍ତି। ଆଲୋଚନା କରିବା, ଆଗକୁ ଏବେ ଯିବା। ଆଚ୍ଛା, welcome to our channel Play Education. ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ନମସ୍ତେ, ଧନ୍ୟବାଦ। ଏବେ ଆମେ ଆରମ୍ଭ କରିବା ଆମର ପାଠ। ଆଚ୍ଛା, ଦେଖିବା ପ୍ରଥମ ବାକ୍ୟର ଆମର କ'ଣ ଅଛି। ଚଢ଼େଇଟିଏ ଅଛି। ଆଚ୍ଛା, ଏ ପ୍ରକାର ବାକ୍ୟ ତମକୁ ଲେଖି, ତମେ ଏ ପ୍ରକାର ବାକ୍ୟ ଲେଖିବା ପାଇଁ ହେଲେ କି ସମ୍ପୂର୍ଣ୍ଣ ଦକ୍ଷ, ପାରଙ୍ଗମ। ତମେ ଲେଖିବ "There is a bird", ମୁଁ ମନା କରୁନାହିଁ। ଆଚ୍ଛା, କିନ୍ତୁ is a bird କାହିଁକି there ଲେଖାଯାଏ, ମୁଁ ସେଇ କଥା ତୁମକୁ କହିବି। "There is a bird" ତ ତମେ ଟ୍ରାନ୍ସଲେସନ କରିବ, ମୁଁ ସେ କଥା କହିବା ପାଇଁ ଚାହୁଁନି। କିନ୍ତୁ କାହିଁକି there ଦରକାର ପଡୁଛି, ଏଇଠି ସେଇ ଆଲୋଚନା ଅଛି। ଯଦି ମୁଁ ଲେଖେ "ଏ ବାର୍ଡ is", sentence complete କି ସେଣ୍ଟେନ୍ସ ଇନକମ୍ପ୍ଲିଟ୍? ତାହେଲେ ସେଣ୍ଟେନ୍ସ ଯଦି କମ୍ପ୍ଲିଟ୍ କରିବା ପାଇଁ ହଉଛି, ତାହେଲେ ଆଉ ଗୋଟେ କ'ଣ ଦରକାର ପଡୁଛି? ମନେ ରଖ, ଯଦି ଗୋଟେ ପିଲା "ଏ ବାର୍ଡ is" ଲେଖୁଛି, ଏ ବାର୍ଡ କେବେ ସବଜେକ୍ଟ ହେଇପାରିବ ନାହିଁ। କାରଣ ବକ୍ତା ଯାହା ସୂଚନା ଦେବାକୁ ଚାହେଁ, ତାହା ସାଧାରଣତଃ ପ୍ରେଡିକେଟରେ ଲେଖାଯାଏ। ତେଣୁ ଏ ବାର୍ଡଟା ପ୍ରେଡିକେଟ ପଟରେ ରହିବ, କେବେ ଆରମ୍ଭରେ ରହିବ ନାହିଁ। ଆଚ୍ଛା, ଦେଖିବା କେମିତି ହଉଛି ପୁଣି। ଆଚ୍ଛା, ଦ୍ୱିତୀୟ ବାକ୍ୟ ଅଛି, ମାଙ୍କଡ଼ଟି ଗଛ ଉପରେ ଅଛି। ଏଥିରେ ଲେଖିବାର ଅସୁବିଧା କିଛି ନାହିଁ। ଅଛି ହେଲା ତମର ଭର୍ବ, ମାଙ୍କଡ଼ ହେଲା ସବଜେକ୍ଟ, ଗଛ ଉପରେ ହେଲା ପ୍ଲେସ୍ ଅଛି। ଆଚ୍ଛା, ସବଜେକ୍ଟ, ଭର୍ବ, ତାପରେ ଗଛ ଉପରେ ଲେଖିଦବ, କିଛି ଅସୁବିଧା ନାହିଁ। ତାରା ମାନେ ରାତିରେ ଦେଖାଯାଆନ୍ତି। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଭର୍ବ ଗୁଡ଼ିକ ଉପରେ ଆମେ ଟିକେ ଆଲୋଚନା କରିଦେଲେ ଆମର, ମୁଁ ଭାବୁଛି, ଗୋଟେ କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ଆସିଯିବ। ଆଚ୍ଛା, ତମେ ଏଇଟା ଚଢ଼େଇର ଅବସ୍ଥିତିକୁ ବୁଝଉଛି ଗଛ ଉପରେ, ଏଠି ମାଙ୍କଡ଼ର ଅବସ୍ଥିତିକୁ ବୁଝଉଛି ଗଛ ଉପରେ। ଆଚ୍ଛା, ତାରା ମାନେ ଆକାଶରେ ଦେଖାଯାଆନ୍ତି। ସେ ଦେଖାଯିବାଟା ନିଜେ ନିଜେ, ତାକୁ କେହି ଦେଖେଇବନି। ଆମେ ଟର୍ଚ୍ଚ ମାରିକି ବା ତାରା ମାନଙ୍କ ଉପରେ କେହି ଆଲୋକ ପକୁଏ, ଯାହା ଫଳରେ କି ଆମେ ଦେଖିପାରନ୍ତି, ତାହା ନୁହେଁ। ସୂର୍ଯ୍ୟଙ୍କୁ ଦେଖିବା ପାଇଁ ହେଲେ ଟର୍ଚ୍ଚ ଦରକାର ନୁହେଁ, କିନ୍ତୁ ଘରେ ଯେତେବେଳେ ଅନ୍ଧାର ଥାଏ, ଦେଖିବା ପାଇଁ ଟର୍ଚ୍ଚ ଦରକାର ହୁଏ। ଅର୍ଥାତ୍ ଏମାନଙ୍କର ସ୍ୱବିକିରଣ ପ୍ରକ୍ରିୟା ଅଛି। ସ୍ୱବିକିରଣ ପ୍ରକ୍ରିୟାରେ ଏମାନେ ଦେଖାଯାଆନ୍ତି। କ୍ରିୟା ଗୁଡ଼ିକ ସେମାନଙ୍କର ତାଙ୍କ ଦେହ ଭିତରେ କି ହୁଏ। ଆଚ୍ଛା, ଅଛି କ୍ରିୟା ଗୋଟେ ଗଲା, ମାଙ୍କଡ଼, ମାଙ୍କଡ଼ର ଅବସ୍ଥିତିକି ସୂଚେଇଲା, ଚଢ଼େଇର ଅବସ୍ଥିତିକି ସୂଚେଇଲା। ଦେଖାଯିବା କ୍ରିୟା, ତାରାମାନଙ୍କ ଦେହରୁ ଆଲୋକ ବାହାରୁଛି, ସେମାନେ ନିଜେ ଦେଖାଉଛନ୍ତି। ଅର୍ଥାତ୍ ଏଠାରେ ଥିବା ସମସ୍ତ ସବଜେକ୍ଟ ନିଜେ ନିଜେ କ୍ରିୟା ନିଜ ଉପରେ କରୁଛନ୍ତି। ଆଚ୍ଛା, ମହୁ ମିଠା ଲାଗେ। ମହୁ ଦେହରେ ତ ଏ ଗୁଣଟା ଅଛି, ଜିଭ ଉପରେ ଲଗେଇଦେଲେ ଏହା ମିଠା ଲାଗିବ। ବିନା ଜିଭରେ ଆମେ ମିଠା ଲାଗୁଛି ବୋଲି କହିପାରିବା ନାହିଁ। ତେଣୁ ଏହା ମହୁର ଏକ ଧର୍ମ। ଆଚ୍ଛା, ଏଇ ଯୋଉ ପ୍ରକାର ବାକ୍ୟ ଗୁଡ଼ିକୁ ଆମେ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେସନ କରିବା, ଦେଖିବା ଇଂଲିଶରେ ଆମେ ବାକ୍ୟ ଗୁଡ଼ିକୁ କେମିତି ଟ୍ରାନ୍ସଲେସନ କରିବା। ପ୍ରଥମରେ ଥିଲା ଚଢ଼େଇଟି ଅଛି, କ'ଣ ଲେଖିବା? "There is a bird." ଦେଖ, ମୁଁ ଯେତେବେଳେ ଲେଖିଲି "There is a bird", ତମେ ଦେଖ, ଦେୟାରକୁ ସବଜେକ୍ଟ ଜାଗାରେ କି ରଖିଲି। ଆକୁ ସବଜେକ୍ଟ ଇଣ୍ଟ୍ରୋଡକ୍ଟରୀ କୁହାଯାଏ। ମୁଁ କହିଲି, ବକ୍ତା ଯାହା କହିବା ପାଇଁ ଚାହୁଁଥାଏ, ତା ପ୍ରେଡିକେଟ ପଟରେ ଥାଏ। ପ୍ରେଡିକେଟ ପଟରେ କିଏ ରହିଲା? ଏ ବାର୍ଡ ରହିଲା। ତେଣୁ ଏଇ ଯୋଉ ବାର୍ଡ ସହିତ ସମ୍ପର୍କ ଦର୍ଶାଇବା ପାଇଁ କ୍ରିୟାଟି is ଲେଖାଗଲା, ତାପରେ ଲେଖାଗଲା ବାର୍ଡ। ଯଦି ଆମେ ଖାଲି ଏ ବାର୍ଡ is ଲେଖିଥାନ୍ତେ, ସେଣ୍ଟେନ୍ସ କମ୍ପ୍ଲିଟ ହେଇପାରିନଥାନ୍ତା। ସେଣ୍ଟେନ୍ସ କମ୍ପ୍ଲିଟ ହବା ପାଇଁ "There is a bird" ହେଲା। ତେଣୁ ଏ ବାର୍ଡ ସେଣ୍ଟେନ୍ସର ପରିପୂରକ, ଅର୍ଥାତ୍ ସେଣ୍ଟେନ୍ସକୁ ପୂର୍ଣ୍ଣ କଲା, ପୂରଣ କଲା। ତାହେଲେ ଇଏ ହେଲା ସେଣ୍ଟେନ୍ସର କମ୍ପ୍ଲିମେଣ୍ଟ। ସେମିତି ଆସ ଦେଖିବା। The monkey is on the tree. ଦେଖ, ଏଇ ଯୋଉ ମଙ୍କିଟି ଅନ୍ the tree ଅଛି, ଦେଖ, ମଙ୍କିର ଅବସ୍ଥିତି କି ସୂଚଉଛି। କୋଉଠି? ଅନ୍ the ଟ୍ରିରେ। ତାହେଲେ ଖାଲି ମୁଁ ଯଦି ଲେଖିଥାନ୍ତି "the monkey is", sentence complete ହେଇଥାନ୍ତା କି? ସେଣ୍ଟେନ୍ସ କେବେ କମ୍ପ୍ଲିଟ ହେଇନଥାନ୍ତା। ତାହେଲେ ସେଣ୍ଟେନ୍ସ କମ୍ପ୍ଲିଟ ହବା ପାଇଁ ମୁଁ କ'ଣ ଲେଖିଲି? On the tree. ସେମିତି ତାରାମାନେ ଦେଖାଯାଆନ୍ତି ରାତିରେ। Stars appear in the night କିମ୍ବା in the night stars appear. ତାହେଲେ ଏଇ ଯୋଉ stars appear in the night, ଆଚ୍ଛା, ଆପିୟର ପରେ ମୁଁ ଇନ୍ the night ଲେଖିଛି। ଇନ୍ the night ଲେଖିଲେ ସେଣ୍ଟେନ୍ସ କମ୍ପ୍ଲିଟ ହଉଛି। ଆଚ୍ଛା, ମହୁ ମିଠା ଲାଗେ। Honey tastes sweet. ଆଚ୍ଛା, ଏଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ଏମିତି ପ୍ରକାର କ୍ରିୟା। କ୍ରିୟାକୁ ମନେ ରଖ। ଏଇଟା ହନି ଦେହରେ ରହିଛି, ଆପିୟରଟା ଷ୍ଟାର ଦେହରେ ରହିଛି, ମଙ୍କି ଦେହରେ ନିଜର ଅବସ୍ଥିତି ଗଛ ଡାଳରେ ଅଛି, ଆଉ ପକ୍ଷୀଟି ନିଜର ଅବସ୍ଥିତିକି ସୂଚଉଛି। ଯଦି କୌଣସି କ୍ରିୟା ନିଜ ଦେହ ଭିତରେ ବା ନିଜ ସହିତ, ସରି, ଯଦି କୌଣସି କର୍ତ୍ତା ନିଜ ସହିତ, ନିଜ କ୍ରିୟା ସହିତ ନିଜେ ନିଜେ ଜଡ଼ିତ ହେଇଯାଏ, ଏ କ୍ରିୟା ଘଟିବା ପାଇଁ ଆଉ କାହାକୁ ଖୋଜେ ନାହିଁ। ତେଣୁ ଭର୍ବ ପରେ ଯୋଉ ପାର୍ଟ ଆସେ, ତାକୁ ଆମେ କ'ଣ କହନ୍ତି? ତାକୁ ଆମେ କମ୍ପ୍ଲିମେଣ୍ଟ କହନ୍ତି। ତେଣୁ ଯୋଉଠି କମ୍ପ୍ଲିମେଣ୍ଟ ଥାଏ, ସେ ଭର୍ବକୁ କ'ଣ କହନ୍ତି? ମନେ ରଖ, ସେ ଭର୍ବକୁ ଲିଙ୍କିଂ ଭର୍ବ କୁହାଯାଏ। ତାହେଲେ ଏଠି ଲିଙ୍କିଂ ଭର୍ବ କାହାକୁ କାହାକୁ ମୁଁ ଦେଖେଇଛି? ଆପିୟରକୁ ଦେଖେଇଛି। ଆଉ ଲିଙ୍କିଂ ଭର୍ବ କାହାକୁ ଦେଖେଇଛି? ଇଜିକି ଦେଖେଇଛି। I feel happy. ହାପିଟା ମୋ ଦେହ ଭିତରେ ଅଛି, ମୁଁ ନିଜେ ଫିଲ୍ କରୁଛି। ତେଣୁ ହାପିଟା ହେଲା କମ୍ପ୍ଲିମେଣ୍ଟ। ଜାଣି ହେଲା କମ୍ପ୍ଲିମେଣ୍ଟ କ'ଣ? ଯେତେବେଳେ କ୍ରିୟାଟି କର୍ତ୍ତା ସହିତ ଜଡ଼ିତ ରହେ, କ୍ରିୟାଟି କର୍ତ୍ତା ଠାରୁ ଅନ୍ୟ କାହାକୁ ଆଫେକ୍ଟ କରେ ନାହିଁ। ତେଣୁ ବାକ୍ୟର ଆମେ ଆଉ ଏକ ଅଂଶ ଯେତେବେଳେ ଲେଖନ୍ତି କ୍ରିୟା ପରେ, ତାହା ବାକ୍ୟର ପରିପୂରକ ହୁଏ ବା କମ୍ପ୍ଲିମେଣ୍ଟ ହୁଏ। ତାକୁ ନ ଲେଖିଲେ ବାକ୍ୟ ପୂରଣ ହେଇପାରେ ନାହିଁ। କ୍ଲିଅର? ଏବେ ଯିବା ଆମର ପର ଉଦାହରଣକୁ। ସେ ରଖିଲା। ଆଚ୍ଛା, ଏମିତି ବାକ୍ୟଟେ ଲେଖିଲେ ତମେ ଚିନ୍ତା କରୁଛ ନା ନାହିଁ, କ'ଣ ରଖିଲା, କ'ଣ ରଖିଲା, କ'ଣ ରଖିଲା? ଗୋଟେ ପ୍ରଶ୍ନ ତମ ଦେହରେ କି ଆସୁଛି। ତାହେଲେ ରଖିବାଟା ଏମିତି ଏକ କ୍ରିୟା, ଆଉ ଗୋଟେ ଜିନିଷ ଖୋଜୁଛି। କିନ୍ତୁ ତାରାମାନେ ଆକାଶରେ ଦେଖାଯାଆନ୍ତି, ଆଉ ଗୋଟେ ଜିନିଷ ଖୋଜୁନଥିଲା। ମାଙ୍କଡ଼ଟି ଗଛ ଉପରେ ଅଛି, ଆଉ ଗୋଟେ ଜିନିଷ ଖୋଜୁନଥିଲା। ତେଣୁ ରଖିବା କ୍ରିୟାଟି ସମ୍ପନ୍ନ ହେବା ପାଇଁ ଆଉ ଗୋଟେ ଜିନିଷ ଖୋଜିଲା। ଆଚ୍ଛା, ମୁଁ ଏଠାରେ ରହିବି। ରହିବା କ୍ରିୟା, ରହିବା କ୍ରିୟା ସମ୍ପନ୍ନ ହେବା ପାଇଁ କେବଳ କର୍ତ୍ତା ହିଁ ଦରକାର। କର୍ତ୍ତା ବ୍ୟତୀତ ଅନ୍ୟ କିଛି ଦରକାର ନାହିଁ। ଯାହା ବ୍ୟତିରେକ ରହିବାଟା ତାର ହେଇପାରିବ ନାହିଁ। ସେ ଜଣେ ଡାକ୍ତର ହେଲେ। ଏଇ ଯୋଉ ହବା କ୍ରିୟାଟା, ସିଏ ଯିଏ, ଡାକ୍ତର ସିଏ। ତେଣୁ ନିଜେ ଗୋଟେ ଡାକ୍ତର ଉପାଧିକି ପରିବର୍ତ୍ତନ ହେଇଗଲେ। ତାହେଲେ ତାଙ୍କରି ନିଜ ଦେହ ଭିତରେ ଏ କ୍ରିୟା ବି ରହିଲା। ସେ ସୁନ୍ଦର ଦିଶୁଛି। ଏଇ ସୁନ୍ଦର ଦିଶିବା ଗୁଣଟି ତାଙ୍କ ଭିତରେ କି ରହିଛି। ତାହେଲେ ଆକୁ ଯଦି ଆମେ ଏଇ ପ୍ରକାର ବାକ୍ୟ ଗୁଡ଼ିକୁ ଆମେ ଟ୍ରାନ୍ସଲେସନ କରିବା, ଦେଖିବା କେମିତି ହବ। ସେ ରଖିଲା, ହି କେପ୍ଟ। କିନ୍ତୁ ଏଇ ଯୋଉ କେପ୍ଟ କ୍ରିୟାଟି ଲେଖିଲା ବେଳେ ପାଷ୍ଟ ଟେନ୍ସରେ ଯେତେବେଳେ ମୁଁ ଲେଖୁଛି, ତମେ ଭାବୁଛ କି ଆପରେ ସାରେ କ'ଣ ଗୋଟେ ଲେଖିଥିଲେ ଭଲ ହେଇଥାନ୍ତା। କାରଣ ଖାଲି କିପ୍ଟା ହବନି। କିପ୍ ହେଲା ମାନେ କ'ଣ ଗୋଟେ ଖୋଜିବାକୁ ପଡ଼ିବ। ଆଚ୍ଛା, ମୁଁ କହିବି ସେଣ୍ଡ ଗୋଟେ କ୍ରିୟା, ପଠେଇବି। ପଠେଇବି ମାନେ କ'ଣ ଖାଲି ହେଇଯିବ? ଏ ଯାହାହେଲେ ଗୋଟେ ଜିନିଷ ପଠେଇବି ନା ଆଉ। ଆଚ୍ଛା, ମୁଁ ଗୋଟେ ଜିନିଷ କହିଲି ଯେ ତାକୁ ମୁଁ ମାରିଲି। ଆଚ୍ଛା, ମୁଁ ଯଦି କହିବି ଖାଲି ମାରିଲି, ତମେ ଚିନ୍ତା କରିବ କ'ଣ, କାହାକୁ ମାରିଲି? ତେଣୁ ଏଇ ଯୋଉ କ୍ରିୟା ଗୁଡାକ ଅନ୍ୟ ଜିନିଷକୁ ଖୋଜନ୍ତି, ଯୋଉମାନେ ଅନ୍ୟ ଜିନିଷକୁ ଖୋଜନ୍ତି, ନହେଲେ କ୍ରିୟାଟି ସମ୍ପନ୍ନ ହେଇପାରିବ ନାହିଁ। କିପ୍ ଅର୍ଥ ହେଲା ରଖିଲି, କିଛି ଗୋଟେ ବସ୍ତୁ ଦରକାର ପଡୁଛି। ଯଦି ବସ୍ତୁଟି ନ ହବ, କିପ୍ ହେଇପାରିବ ନାହିଁ। ତେଣୁ ଯାହା ବ୍ୟତିରେକ କ୍ରିୟା କର୍ତ୍ତା ଠାରୁ ସମ୍ପନ୍ନ ହେଇପାରେ ନାହିଁ, ସେତେବେଳେ ଆମର କର୍ମ ଦରକାର ପଡେ। 1 ନମ୍ବର ବାକ୍ୟ ପାଇଁ କର୍ମ ଦରକାର ଥିଲା। ଆଚ୍ଛା, 2 ନମ୍ବର ବାକ୍ୟର ଟ୍ରାନ୍ସଲେସନ କରିବା। I will leave here. ଆଚ୍ଛା, ଲିଭ୍ କରିବା ପାଇଁ କ'ଣ ଦରକାର ପଡିବ? କର୍ତ୍ତାଟା ହେଇଗଲେ ଲିଭ୍ଟା ବି ହେଇଗଲା। ତାହେଲେ I will leave here. ତାହେଲେ ଲିଭ୍ କ୍ରିୟା ପରେ ଦେଖ ଯିଏ ଆସିଲା, ସିଏ ତମର କମ୍ପ୍ଲିମେଣ୍ଟ ନିଶ୍ଚୟ ହବ। ଆଚ୍ଛା, କାରଣ ଲିଭ୍ କ୍ରିୟା ସମ୍ପନ୍ନ ହବା ପାଇଁ ଅନ୍ୟ କାହାକୁ ଖୋଜୁନେଇ। ସେ ଜଣେ ଡାକ୍ତର ହେଲେ। ଦେଖ, ଏଠି ସେ ଯିଏ, ଡାକ୍ତର ସିଏ। ତାହେଲେ ଏଠି ହି ଯିଏ, ପ୍ରେଡିକେଟ ପାର୍ଟରେ ଡକ୍ଟର ସିଏ। ତାହେଲେ ହି ବିକେମ୍ ହେଇଥିଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇନଥାନ୍ତା। ଡକ୍ଟର ଲେଖିଦେଲେ କମ୍ପ୍ଲିଟ୍ ହେଲା। ତେଣୁ ଏହା ବି କମ୍ପ୍ଲିମେଣ୍ଟ। ସେ ସୁନ୍ଦର ଦିଶୁଛି। He looks handsome. ଏଇ ଯୋଉ ହ୍ୟାଣ୍ଡସମ୍ଟି ମୁଁ ଲେଖିଲି, ଆଚ୍ଛା, ଏଇ ହ୍ୟାଣ୍ଡସମ୍ଟି ଲେଖିଲା ବେଳେ ଏହା ହେଉଛି ହିର ଏକ ଆଡଜେକ୍ଟିଭ। ହିର ଏକ ଆଡଜେକ୍ଟିଭ, ତାକୁ ଦର୍ଶଉଛି କିଏ? ଲୁକ୍ ଦର୍ଶଉଛି। ତାହେଲେ ଏଇ ପ୍ରକାର ଦେଖ, ଏଇଟୁ ଏଇ ଯେତିକି ରହିଲା, ଏଗୁଡ଼ିକୁ ସବୁ ଲିଙ୍କିଂ ଭର୍ବ କୁହାଯାଏ। ଲିଙ୍କିଂ ଭର୍ବ ପରେ ଯିଏ ଆସେ, ସିଏ ହୁଏ ବାକ୍ୟ ପରିପୂରକ ବା କମ୍ପ୍ଲିମେଣ୍ଟ। ମୁଁ ଏବେ ତମକୁ ଚିହ୍ନେଇ ଦେଲି। ବି କ୍ରିୟା ଥିନେ linking verb am, is, are, become କ୍ରିୟା ଥିନେ linking verb am, is, are, seem କ୍ରିୟା ଥିନେ linking verb am, is, are। ତେଣୁ ଏସବୁ କ୍ରିୟା ଗୁଡ଼ିକୁ ଆମେ ସାଧାରଣତଃ ଲିଙ୍କିଂ ଭର୍ବ କହନ୍ତି। ଲିଙ୍କିଂ ଭର୍ବ ପରେ ଯିଏ ରହେ, ସେ ବାକ୍ୟର ଅବଜେକ୍ଟ ହୁଏ ନା, ସରି, ସେ ବାକ୍ୟର କମ୍ପ୍ଲିମେଣ୍ଟ ହୁଏ। ଯିବା ଟିକେ ଆଗକୁ। ତେଣୁ ଏଗୁଡ଼ିକ ବାକ୍ୟର କମ୍ପ୍ଲିମେଣ୍ଟ ସରିଲା। ଆମେ ଆଉ କିଛି ନୂଆ ଜିନିଷ ପୁଣି ଆଲୋଚନା କରିବା। ଆଚ୍ଛା, ଏବେ ଦେଖ, ସେ ବୁଲେ। ବୁଲିବାଟା, ଆଚ୍ଛା, କର୍ତ୍ତା ହେଲେ, କର୍ତ୍ତା ଯଦି ଏକୁଟିଆ ହେଲା, ବୁଲିବ। ଆଚ୍ଛା, ମୁଁ ଯଦି କହିଲି ମୁଁ କାଟିଲି, ଆଚ୍ଛା, କାଟିବା କ୍ରିୟାଟା ହେଲେ ଆଉ ଗୋଟେ ଜିନିଷ ଖୋଜୁଛି। କର୍ତ୍ତା ତ ରହିବ ରହିବ, ଆଉ ଗୋଟେ କ'ଣ ଗୋଟେ ଜିନିଷ ଯାହା କହିଲେ କାଟିବ ନା ନାହିଁ? କିନ୍ତୁ ବୁଲିବାଟା ହେଲେ କର୍ତ୍ତା ଏକା ଅଛି ତ କ୍ରିୟା ହେଇଗଲା। ସେ ବୁଲେ, ଗଲା। ସେ ସକାଳେ ବୁଲେ। ଦେଖ, ତା ବୁଲିବାର ଗୋଟେ ସମୟ ଦେଲା। ଆଚ୍ଛା, ଯେତେବେଳେ କ୍ରିୟା ଘଟିବା ପାଇଁ କୌଣସି ସମୟ ଦେଖାଏ, ଆଚ୍ଛା, ସମୟଟାକୁ ସକାଳେ କାଟିଦେଲେ ସେ ବୁଲେ ବି ବାକ୍ୟ କମ୍ପ୍ଲିଟ୍। ପୁଣି ଦେଖିବା, ସେ ଡେରିରେ ଉଠେ। ଆଚ୍ଛା, ତା ଉଠିବାଟା ହଉଛି ଡେରି। ଆଚ୍ଛା, ଏଠି ଯୋଉ ଡେରି, ଯୋଉ ସମୟ ଦେଖିଲା, ଡେରିକି କାଟିଦିଅ, ଦେଖିବ ସେ ଉଠେ ବି ବାକ୍ୟ କମ୍ପ୍ଲିଟ୍। ଆଚ୍ଛା, ଏଗୁଡ଼ାକ ଅଧିକ କଥା କହୁଛି। କ୍ରିୟାଟି କେତେବେଳେ ଘଟୁଛି, କୋଉ ସମୟରେ ଘଟୁଛି, କି ପ୍ରକାରରେ ଘଟୁଛି, ତାହେଲେ ସେଇ କଥା ଏ ବାକ୍ୟ ଗୁଡ଼ିକ କହୁଛନ୍ତି। ମାମା ଜୋରରେ ଧାଇଁଲା। କି ପ୍ରକାରରେ ଧାଇଁଲା ନା ଜୋରରେ ଧାଇଁଲା। ଆଚ୍ଛା, ଏଠି ବି ସେମିତି ଜୋରକୁ କାଟିଦିଅ, ଦେଖିବ ଧାଇଁଲା ବି ବାକ୍ୟ କମ୍ପ୍ଲିଟ୍ ହେଇଯାଉଛି। ତାହେଲେ ମୁଁ ଏଇ ଯୋଉ ଚାରୋଟି ବାକ୍ୟ ଲେଖିନି, ଯୋଉ ଗୁଡାକ କାଟିଦେଲେ ବାକ୍ୟ କମ୍ପ୍ଲିଟ୍ ହଉଛି, ତାକୁ ବାକ୍ୟର ଆମେ ଅତିରିକ୍ତ ଅଂଶ କହିବା। ଆଚ୍ଛା, ଏଗୁଡାକ ବାକ୍ୟର ନେସେସରି ପାର୍ଟ ନୁହେଁ। ଏଗୁଡାକ ବାକ୍ୟର extra part, not necessary part but extra part. ଆଚ୍ଛା, ଆକୁ ଯଦି ଆମେ ଟ୍ରାନ୍ସଲେସନ କରିବା, ଆଉ ଏ ଏକ୍ସଟ୍ରା ପାର୍ଟ, ନେସେସରି ପାର୍ଟକୁ ଆମେ କ'ଣ କହିବା? ଯିବା ଆଗକୁ। ଏବେ ଆସ ଟ୍ରାନ୍ସଲେସନ କରିବା। ସେ ବୁଲେ। ଟ୍ରାନ୍ସଲେସନ ଶିଖିଛ, ମୁଁ ଖାଲି ତମକୁ ଚିହ୍ନଉଛି। ଅବଜେକ୍ଟ କିଏ, କମ୍ପ୍ଲିମେଣ୍ଟ କିଏ, ଆଡଜଙ୍କ୍ଟ କିଏ? ସେ ବୁଲେ, He wanders। ହେଲା। ଆଚ୍ଛା, ସେ ସକାଳେ ବୁଲେ। He wanders in the morning. ଆଚ୍ଛା, ମୁଁ ଯେତେବେଳେ କହିଲି he wanders in the morning, ଦେଖିଲ, ମୁଁ କହୁଥିଲି ଇନ୍ the ମର୍ଣ୍ଣିଂଟା କାଟି ଦେଇଥିଲେ ବି ଚଳିଥାନ୍ତା, ଖାଲି ୱାଣ୍ଡର୍ସ, କାରଣ ଏଇଠି ବାକ୍ୟ ବି ଠିକ ହେଇଯାଉଛି, ଏଠି ଠିକ ହେଇଥାନ୍ତା। ତେଣୁ ଏଇଟା ନେସେସରି ପାର୍ଟ ନା ଏକ୍ସଟ୍ରା ପାର୍ଟ, ଅପସନାଲ ପାର୍ଟ? ଇଏ ହେଲା ଏକ୍ସଟ୍ରା ପାର୍ଟ। ସେ ଡେରିରେ ଉଠେ, ଟ୍ରାନ୍ସଲେସନ କ'ଣ ହବ? He gets up late. ଆଚ୍ଛା, ଏଇଠି ଦେଖ, ଏଇଠି ଯୋଉ ଲେଟ୍ଟା ମୁଁ ଲେଖିନି, ଲେଟ୍ଟାକୁ କାଟି ଦେଇଥିଲେ ଚଳିଥାନ୍ତା। ଆଚ୍ଛା, ମାମା ଜୋରରେ ଧାଇଁଲା। ଟ୍ରାନ୍ସଲେସନ କରିବା। Mama ran very fast. ଆଚ୍ଛା, ତମେ ଭେରି ଫାଷ୍ଟ କାଟି ଦେଇଥିଲେ ବି ଚଳିଥାନ୍ତା। ଆଚ୍ଛା, ଏଇଠି ଆମେ ଆଉ ଟିକେ ଅଧିକ ଆଲୋଚନା କରିବା। ଯେତେବେଳେ କ୍ରିୟାଟି କେବଳ କର୍ତ୍ତାକୁ ନେଇକି ସମ୍ପନ୍ନ ହେଇଯାଉଛି, କମ୍ପ୍ଲିଟ ହେଇଯାଉଛି, ଏଣ୍ଡେଡ ହେଇଯାଉଛି, ପରବର୍ତ୍ତୀ ଯେଉଁ ସବୁ ପାର୍ଟ ଦିଆଯାଉଛି ତାହା ଯଦି ନେସେସରୀ ପାର୍ଟ, ତାକୁ କମ୍ପ୍ଲିମେଣ୍ଟ କରିବ। ଆଚ୍ଛା, ତାହା ଯଦି ଏକ୍ସଟ୍ରା ପାର୍ଟ, ଅନ୍ନେସେସରୀ ପାର୍ଟ, ତାକୁ କ'ଣ କହିବ? ଆଡଜଙ୍କ୍ଟ କହିବ। This is the main difference. ଆଚ୍ଛା, ଆଡଜଙ୍କ୍ଟ କହିବା ପାଇଁ ହେଲେ, ଜାଣିବା ପାଇଁ ହେଲେ, ଚିହ୍ନିବା ପାଇଁ ହେଲେ ସାଧାରଣତଃ ଆଡଭର୍ବ ଗୁଡ଼ିକ ଚିହ୍ନିବ। କୋଉ ପ୍ରକାରରେ ହେଉଛି, କେତେ ବେଳେ ହେଉଛି। ତେଣୁ ଏଗୁଡ଼ିକ ସାଧାରଣତଃ ସେଣ୍ଟେନ୍ସର ଆଡଜଙ୍କ୍ଟ ହିସାବରେ ନିଅନ୍ତି। ତେଣୁ କମ୍ପ୍ଲିମେଣ୍ଟ ସେଣ୍ଟେନ୍ସରୁ କାଟିଦେଲେ ସେଣ୍ଟେନ୍ସ ଇନକମ୍ପ୍ଲିଟ ରହେ, ଯାହା ପରିପୂରକ କହୁଛନ୍ତି। କିନ୍ତୁ ଆଡଜଙ୍କ୍ଟକୁ କାଟିଦେଲେ ବାକ୍ୟ ସେମିତି ରହେ, କିଛି ତାର ଅସୁବିଧା ପଡ଼େ ନାହିଁ। ଆମେ ହାତ ଆଙ୍ଗୁଳିରୁ ନଖ କାଟିଦେଲେ ଆମ ଆଙ୍ଗୁଳିର କିଛି କ୍ଷତି ଘଟୁନି। ତେଣୁ ସେଇଭଳିଆ ଏଗୁଡ଼ିକ ଗୋଡ଼ ହାତର ନଖ ସଦୃଶ୍ୟ, ବାକ୍ୟର ନଖ ସଦୃଶ୍ୟ, ଏଗୁଡ଼ାକ କମ୍ପ୍ଲିଟ ହେଇଯାଏ। ତେଣୁ ଏଗୁଡ଼ାକ ହେଲା ଆଡଜଙ୍କ୍ଟ। ପୁଣି ଯିବା ପରବର୍ତ୍ତୀକୁ। କୁ ମାରିଲା। ଆଚ୍ଛା, ଏଇଠି କ୍ରିୟା ଦେଖିବା। ମୁଁ ତୁମକୁ ସବୁଠୁ ବଡ଼ କଥା କ'ଣ କହୁଥିଲି? ମୁଁ କହୁଥିଲି, ଆମେ କ୍ରିୟା ଗୁଡ଼ିକର ପ୍ରକୃତି, ତା ଧର୍ମ ଜାଣିଦେଲେ ଆମେ ବାକ୍ୟର ପରିପୂରକ, ବାକ୍ୟର ଅତିରିକ୍ତ ଅଂଶ, ଆଡଜଙ୍କ୍ଟ, କମ୍ପ୍ଲିମେଣ୍ଟ, ଅବଜେକ୍ଟ ସବୁ ଜାଣିପାରିବା। ଆଚ୍ଛା, ଏଇଠି ଦେଖ। ତାହେଲେ ଆମେ କ୍ରିୟାଟିକୁ ଆମେ ଟିକେ ଆଲୋଚନା କରିବା। ମୁଁ ସେଇଥିପାଇଁ କ୍ରିୟା ଗୁଡ଼ିକ ଆଲୋଚନା କରୁଛି, ତମେ ବୁଝିବା ପାଇଁ ଭଲ ଭାବରେ। ଆଚ୍ଛା, ଏଇ ଯୋଉ ମାରିବା କ୍ରିୟାଟା ରହିଲା, ଏକା କର୍ତ୍ତା କରିଦବ କି ବେଙ୍ଗକୁ ନ ଧଇଲେ? କାରଣ ମାରିବା କ୍ରିୟାଟା ସାପ ଠାରୁ ବେଙ୍ଗ ପର୍ଯ୍ୟନ୍ତ ଯିବ, ବେଙ୍ଗ ଦେହରେ ଶେଷ ହବ। ତେଣୁ ଯଦି କୌଣସି କ୍ରିୟା କର୍ତ୍ତା ଠାରୁ ଆରମ୍ଭ ହୋଇ ଅନ୍ୟ କୌଣସି ବସ୍ତୁ ବା ପ୍ରାଣୀ ଦେହରେ ଶେଷ ହେଉଛି, ସେ ପ୍ରକାର କ୍ରିୟାକୁ ସାଧାରଣତଃ ଟ୍ରାଞ୍ଜିଟିଭ ଭର୍ବ କୁହାଯାଏ। ଟ୍ରାଞ୍ଜିଟିଭ, ସକର୍ମକ କ୍ରିୟା କୁହାଯାଏ। ଏବଂ କର୍ତ୍ତା ଠାରୁ କ୍ରିୟାଟି ଆରମ୍ଭ ହୋଇ ଯାହାକୁ ଧରେ, ଯାହାକୁ ଆଫେକ୍ଟ କରେ, ଯାହା ଦେହରେ ଘଟେ, ସିଏ ହୁଏ କର୍ମ ବା ଅବଜେକ୍ଟ। ଆଚ୍ଛା, ତମେ ଏବେ କହିଦିଅ, ସାପ ବେଙ୍ଗକୁ ମାରିଲା, ଅବଜେକ୍ଟ କିଏ? ଏ ମାରିବା କ୍ରିୟାଟା କାହା ଦେହରେ ସରିଲା? ବେଙ୍ଗ ଦେହରେ ସରିଲା। ତାହେଲେ ବେଙ୍ଗ ହବ ଅବଜେକ୍ଟ। ଦ୍ୱିତୀୟ ବାକ୍ୟ ଦେଖିବା। ମୁଁ ଗୁଡ଼ି ଉଡ଼ାଏ। ଆଚ୍ଛା, ମୁଁ ଉଡ଼ାଏ କହିଲେ କ'ଣ ଉଡ଼ାଏ? ଗୁଡ଼ି। ଆଚ୍ଛା, ଉଡ଼େଇବା କାମଟା ସମ୍ପନ୍ନ ହବା ପାଇଁ କ'ଣଟା ଦରକାର ମତେ? ଗୁଡ଼ିଟା ଦରକାର। ମୁଁ କର୍ତ୍ତା, ତାହେଲେ ଗୁଡ଼ି ମୋର ହେଲା କର୍ମ। ଲୁସି ମତେ କଲମଟିଏ ଦେଲା। ମୁଁ ଯଦି କହିବି ଖାଲି ଦେଲା, ଖାଲି ତ କିଛି ଦେଇ ହବ ନାହିଁ। ଆଚ୍ଛା, ଲୁସି ଯଦି କର୍ତ୍ତା ହୁଏ, ସିଏ କ'ଣଟେ ଦେଇଛି? କଲମ ଦେଇଛି। ବିନା କଲମରେ ଦବା କାମଟା ବା ଦବା କ୍ରିୟାଟି ସମ୍ପନ୍ନ ହବ ନାହିଁ ବା କମ୍ପ୍ଲିଟ ହବ ନାହିଁ। ପୁଣି କାହାକୁ ଦେଇଛି? ମତେ ଦେଇଛି। ତାହେଲେ ଲୁସି କଲମଟି ଧଇଲା, ମତେ ଦେଲା। ସେଇ ପ୍ରୋସେସଟାକୁ, ସେଇ ପ୍ରକ୍ରିୟାଟାକୁ ଆମେ ଦବା କ୍ରିୟା ବୋଲି କହିଲେ। ମାମା ପଥରଟେ ଫିଙ୍ଗିଲା। ଫିଙ୍ଗିବାଟା ପାଇଁ ହେଲେ ପଥରଟା ଦରକାର। ବିନା ପଥରରେ ମାମା ଫିଙ୍ଗି ପାରିବ ନାହିଁ। ତାହେଲେ ଯୋଉ ଫିଙ୍ଗିବା କ୍ରିୟା ପାଇଁ କିଏ ଦରକାର ହେଉଛି? ମାମା ଦରକାର ହେଉଛି, ପଥର ଦରକାର ହେଉଛି। ଦବା ପାଇଁ କିଏ ଦରକାର ହେଉଛି? କଲମ ଦରକାର ହେଉଛି, ମୁଁ ଦରକାର ପଡୁଛି। ଉଡ଼ାଇବା ପାଇଁ କିଏ ଦରକାର ପଡୁଛି? ଗୁଡ଼ି ଦରକାର ପଡୁଛି। ମାରିବା ପାଇଁ କିଏ ଦରକାର ପଡୁଛି? ବେଙ୍ଗ ଦରକାର ପଡୁଛି। ତାହେଲେ ଏ କ୍ରିୟା ଗୁଡ଼ିକ ସମ୍ପନ୍ନ ହେବା ପାଇଁ ଅନ୍ୟ ଏକ ଜିନିଷ ଖୋଜୁଛନ୍ତି। ତାହେଲେ ଏଇ ଯାହାକୁ ସେମାନେ ଖୋଜୁଛନ୍ତି, ଯାହା ଦେହରେ ସମ୍ପନ୍ନ ହଉଛନ୍ତି, ଯାହାକୁ ସଂକ୍ରମିତ ବା ଆକ୍ରମିତ କରୁଛନ୍ତି, ଯାହା ଦେହରେ ଶେଷ ହଉଛନ୍ତି, ସେମାନଙ୍କୁ ସବୁ ବାକ୍ୟର କର୍ମ କୁହାଯାଏ। କର୍ମକୁ ଇଂଲିଶରେ ଅବଜେକ୍ଟ କୁହାଯାଏ। ଆସ, ଏଗୁଡ଼ିକର ଆମେ ଟ୍ରାନ୍ସଲେସନ କରିବା। ଆଚ୍ଛା, ସାପ ବେଙ୍ଗକୁ ମାରିଲା। ଆମେ ଯେତେବେଳେ ଟ୍ରାନ୍ସଲେସନ କରନ୍ତି, କେମିତି କରନ୍ତି, ତମେ ତ ସେ କଥା ଜାଣିଛ। ମୁଁ ଟ୍ରାନ୍ସଲେସନ ଶିଖୁନି। ସବଜେକ୍ଟ ଲେଖିଲ, ଭର୍ବ ଲେଖିଲ ମାରିଲା, ତାପରେ ଲେଖିଲ ଅବଜେକ୍ଟ। କାରଣ ମାରିବା କ୍ରିୟାଟା ହଉଛି ଏକ ଟ୍ରାଞ୍ଜିଟିଭ ଭର୍ବ। ତାର ଅବଜେକ୍ଟ କିଏ ହେଲା? ଫ୍ରଗ ହେଲା। ମୁଁ ଗୁଡ଼ି ଉଡ଼ାଏ, I fly kite. ତାହେଲେ ଏଠି ଅବଜେକ୍ଟ କିଏ ହବ କୁହ? କାଇଟ୍। ଆଚ୍ଛା, ଲୁସି ମତେ କଲମଟିଏ ଦେଲା। Lucy gave me a pen. ଏଠି ଦିଟା ଅବଜେକ୍ଟ ଅଛି, ଗୋଟିଏ ମି ଅଛି, ଗୋଟେ ପେନ୍ ଅଛି। ଆଗେ ଦବା ପାଇଁ ହେଲେ ଆଗେ କୋଉଟା ଦରକାର? ମି ଦରକାର ନା ପେନ୍ ଦରକାର? ପେନ୍ ଦରକାର। ପେନ୍କୁ ଡାଇରେକ୍ଟ ଅବଜେକ୍ଟ କହନ୍ତି। ପଛରେ କିଏ ଦରକାର ହବ? ମି। ମି ଦରକାର ହବ। ମତେ ଦବ, ଆଗେ କଲମ ଆଣିବ ମୋ ପାଖକୁ, ତାପରେ ମତେ ଦବ। ତାହେଲେ ମି ହେଲା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଏଗୁଡ଼ିକ ବାକ୍ୟର ଅବଜେକ୍ଟ। ତାହେଲେ ଅବଜେକ୍ଟକୁ କେମିତି ଜାଣିବ ନା ଯେତେବେଳେ କ୍ରିୟାଟି ସମ୍ପନ୍ନ ହବା ପାଇଁ କର୍ତ୍ତା ସହିତ ଆଉ ଜଣର ସାହାଯ୍ୟ ନିଏ ବା ଆଉ ଗୋଟେ ବସ୍ତୁର ସାହାଯ୍ୟ ନିଏ, ତା ବ୍ୟତୀତ ହେଇପାରେ ନାହିଁ, ସିଏ ହବ ଅବଜେକ୍ଟ। ଯେତେବେଳେ ଗୋଟେ ବାକ୍ୟ ଲେଖିନେ ଭର୍ବ ପରେ ଯଦି କିଛି ନ ଲେଖନ୍ତି, ବାକ୍ୟଟି ଅସମ୍ପୂର୍ଣ୍ଣ ରହେ, ସିଏ ହବ କମ୍ପ୍ଲିମେଣ୍ଟ। ପୁଣି ଯେତେବେଳେ ଭର୍ବ ପରେ ଆମେ ଏମିତି ଏକ ଅଂଶ ଲେଖନ୍ତି, ଯାହାକୁ କାଟିଦେଲେ ମଧ୍ୟ ସେଣ୍ଟେନ୍ସ କମ୍ପ୍ଲିଟ ରହେ, ତାକୁ ଆମେ ଆଡଜଙ୍କ୍ଟ କହନ୍ତି। ମାମା ପଥରଟିଏ ଫୋପାଡ଼ିଲା। Mama threw a stone. ତେଣୁ ଏମାନେ ସବୁ ହେଲେ ଅବଜେକ୍ଟ। ଅବଜେକ୍ଟ କିଏ ହେଲେ? ମୁଁ ସବୁ ଗୋଲେଇ କରିଦଉଛି, ଗୋଲେଇ କରିକି ତମକୁ ସବୁ ଚିହ୍ନେଇ ଦଉଛି। Frog object, kite object, me object, pen object, stone object. ଯିବା, ଦେଖିବା ଆଗରେ ଆମର କଣ ଅଛି। ବହିଟି ଥାକରେ ରଖିଲି। ତମେ ଦେଖ, ରଖିବା ପାଇଁ ହେଲେ ବହିଟା ଦରକାର। ତାହେଲେ ଅତଏବ ଏଇ ଯୋଉ ରଖିବା କ୍ରିୟାଟି ଏକ ଟ୍ରାଞ୍ଜିଟିଭ ଭର୍ବ, ସକର୍ମକ କ୍ରିୟା। ବହିଟା ହଉଛି ତାର କର୍ମ। କୋଉ ଜାଗାରେ ରଖିଲା? ଥାକରେ ରଖିଲା। ପିଲାମାନେ ମିଠେଇ ଭାରି ଭଲ ପାଆନ୍ତି। ଦେଖ, ବହିଟି ରଖିଲି ଏତିକି ବି ଲେଖିଦେଲେ କମ୍ପ୍ଲିଟ। ଥାକ ଅଧିକ କଥା କହିଲା। ପିଲାମାନେ ମିଠେଇ ଭଲ ପାଆନ୍ତି, ବାକ୍ୟ କମ୍ପ୍ଲିଟ। କିନ୍ତୁ ଭାରି ଭଲ ପାଆନ୍ତି, ଭାରିଟା ଅଧିକ ଲେଖିଛି। ଆଚ୍ଛା, ପରବର୍ତ୍ତୀ ବାକ୍ୟ ଦେଖିବା। ସକାଳେ ଲୁସି ମତେ କଲମଟିଏ ଦେଲା। ଦେଖ, ମୁଁ ସକାଳେ ଲେଖିଛି, ଲୁସି କଲମଟିଏ ଦେଲା ଲେଖିଦେଇଥିଲେ ବି ବାକ୍ୟ କମ୍ପ୍ଲିଟ ହେଲା। ମୁଁ ଅଧିକ ତଥ୍ୟ ଦଉଛି। କୋଉଟା ଲେଖୁଛି? ସକାଳେ। ଆଚ୍ଛା, ସେ ତର ତର ହୋଇ 10ଟା ବେଳେ ଚାଲିଗଲା। ସେ ଚାଲିଗଲା ଲେଖିଦେଇଥିଲେ ବାକ୍ୟ କମ୍ପ୍ଲିଟ। କିନ୍ତୁ ତା ଦେହରେ ଲେଖିଛି କେମିତି ଗଲା? ତର ତର ହେଇଗଲା। କେତେବେଳେ ଗଲା? 10ଟା ବେଳେ ଗଲା। ତେଣୁ ଦେଖିଲ, ଏଇ ଅଂଶ ଗୁଡାକ କାଟିଦେଲେ ବାକ୍ୟ କମ୍ପ୍ଲିଟ ହଉଛି। ତାହେଲେ ଏଗୁଡିକ ବାକ୍ୟରେ କି ଅଂଶ? ଏକ୍ସଟ୍ରା ଅଂଶ। ଏକ୍ସଟ୍ରା ଅଂଶକୁ ଆମେ କଣ କହନ୍ତି? ଆମେ ଆଡଜଙ୍କ୍ଟ ବୋଲି କହନ୍ତି। ଦେଖିବା, ଏଗୁଡ଼ିକୁ ଆମେ ଟ୍ରାନ୍ସଲେସନ କରିବା। ବହିଟି ଥାକରେ ରଖିଲି। I put the book on the shelf. ଦେଖ, ଅନ୍ the self କାଟିଦେଲେ ମଧ୍ୟ ବାକ୍ୟ କମ୍ପ୍ଲିଟ। ତେଣୁ ଆଡଜଙ୍କ୍ଟ କିଏ ତମକୁ ଯଦି କୁହାଯିବ, ତମେ ଏଇଟା ଲେଖିବ, ଆଡଜଙ୍କ୍ଟ ହେଲା। ଆଡଜଙ୍କ୍ଟ କିଏ? ଯେଉଁ ଅଂଶକୁ କାଟିଦେଲେ ବାକ୍ୟ ମଧ୍ୟ କମ୍ପ୍ଲିଟ ରହୁଛି, ଯାହା ଅନନେସେସରି, ଯାହା ଏକ୍ସଟ୍ରା ଆଇଟମ, ଏକ୍ସଟ୍ରା ଇନଫର୍ମେସନ ଦଉଛି, ତେଣୁ ତାକୁ ଆମେ ବାକ୍ୟର ଆଡଜଙ୍କ୍ଟ କହନ୍ତି। ପିଲାମାନେ ମିଠେଇ ଭାରି ଭଲ ପାଆନ୍ତି। ଦେଖ, ଏଇ ଯୋଉ ଭେରି ମଚ ଲେଖିଲି, ଭେରି ମଚ ହଉଛି ଆଡଜଙ୍କ୍ଟ, କାଟିଦେଲେ ଚଳିବ ଭେରି ମଚ। ଆଚ୍ଛା, ପୁନଶ୍ଚ ଦେଖ, ସକାଳେ ଲୁସି ମତେ କଲମଟିଏ ଦେଲା। In the morning, in the morning କାଟି ଦଉନ, ବାକ୍ୟ କମ୍ପ୍ଲିଟ ହେଇଯାଉଛି। ସେ ତର ତର ହୋଇ, he went away hurriedly at a 10. ଆଚ୍ଛା, ଏଇ ଯୋଉ ୱେଣ୍ଟ ଆୱେ ହରିଡଲି, କେମିତି ଗଲା? ହରିଡଲି ଗଲା। Hurriedly adjunct. At 10 o'clock ବି ଆଡଜଙ୍କ୍ଟ। ତାହେଲେ ଅତଏବ ଆମେ ଆଡଜଙ୍କ୍ଟ ଜାଣିଲେ। ଆଡଜଙ୍କ୍ଟ ଏମିତି ବି ଏମିତି ପାଠ କିଏ କିଏ ବି ଆଡଜଙ୍କ୍ଟ ଗୁଡା ବି ଜାଣି ହଉଛି, ଯୋଉଟାକ ସମୟର ସୂଚନା ଦଉଛି, କି ପ୍ରକାରରେ କ୍ରିୟାଟି ଘଟୁଛି, ହେଲା କି, ଯୋଉଟାକ ଯେ କି ଡିଗ୍ରୀର ସୂଚନା ଦଉଛି, କ୍ରିୟା କେତେ ପରିମାଣରେ ହଉଛି, ସେଗୁଡ଼ିକୁ ସାଧାରଣତଃ ଆମେ ବାକ୍ୟର ଆଡଜଙ୍କ୍ଟ ବା ଅତିରିକ୍ତ ଅଂଶ ବା ଅପସନାଲ ପାର୍ଟ ବୋଲି କହନ୍ତି। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ ଆଲୋଚନା କଲି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ମୁଁ କେଶବ ପରିଡ଼ା ଏଇଠୁ ତୁମ ନିକଟରୁ ବିଦାୟ ନେଉଛି। ନମସ୍ତେ, ଧନ୍ୟବାଦ।